ବୁଲୁଛି ଭାର୍ଗବୀ ନଦୀ। ହୀରାକୁଦ ଗେଟ୍ରେ ନିଷ୍କାସିତ ଜଳ ପୁରୀ ଜିଲ୍ଲାର ବିଭିନ୍ନ ନଦୀରେ ପ୍ରଭାବିତ ହେଉଥିବା ବେଳେ ଭାର୍ଗବୀ ନଦୀରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ପିପିଲି ପୂବା ଶାସନ 8 ନମ୍ବର ୱାର୍ଡ ଭାର୍ଗବୀ ନଦୀ ବନ୍ଧ ତଳେ ବସବାସ କରୁଥିବା ସବର ସାହିରେ ବନ୍ୟାଜଳ ଗତକାଲି ରାତିରେ ପଶିଥିବାରୁ ସବର ସାହିର 10 ପରିବାର ଲୋକେ ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବର୍ଷ ବର୍ଷ ଧରି ଭୂମିହୀନ ପରିବାର ଏଭଳି ଦୁର୍ଦ୍ଦଶା ଭୋଗୁଥିବାର ନଜିର ରହିଥିବା ବେଳେ ବନ୍ୟା ଆସିଲେ ଏମାନଙ୍କ ସମସ୍ୟାକୁ ବଢ଼ାଇଥିବାର ଅଭିଯୋଗ ହୋଇଛି। ଏଠି ତ ଆମେ ଆଜ୍ଞା ସବୁବେଳେ ଅସୁବିଧା ହେଉଛୁ। ବର୍ଷକୁ ଥରେ ଲେଖାଏଁ ବନ୍ୟା ପାଣି ହେଲେ ଏମିତି ଲୋକ ସବୁ ଉଠୁଛନ୍ତି, ଆଉ ଦିନ ମଜୁରୀ କରୁଛୁ। ଏଇଭଳିଆ ସଂସ୍ଥା ତ ଆଉ କେହି ଗଭର୍ଣ୍ଣମେଣ୍ଟ କିଛି ସହଯୋଗ ଦେଇଥିଲେ ଆମକୁ ସୁବିଧା ହେଇଥାନ୍ତା। ଆଉ ଏହିପରି ଅବସ୍ଥା, ପିଲା ଛୁଆଙ୍କୁ ଧରିକି ବନ୍ଧ ଉପରେ ଆମେ ରହୁଛୁ, ଆଉ ସାପ ବେଙ୍ଗ ଦୁନିଆ, ଆଉ ସେହିପରି ପାଣି ଫାଣି ବର୍ଷକୁ ଥରେ ଆସୁଛି, ଘରମାନଙ୍କରେ ପଶିଯାଉଛି, ଆଉ ସେହିପରି ଆମେ ବନ୍ଧ ଉପରେ ରହୁଛୁ ଆଜ୍ଞା। ଏଇଟା ବନ୍ଧ ତଳ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା, ଆଉ ଏଇଟା ଅନେକ ଦିନ ହେଲାଣି ଆମେ ରହିଲୁଣି ଏଇ ଜାଗାରେ। ତାପରେ ଏବେ ଏବେ ଲୋକ ଅଧିକା ବହୁତ ଘର କରିସାରିଲେଣି, ତାପରେ ଏବେ ଲୋକ ବନ୍ଧ ଉପରେ ପୁରା ମୁଣ୍ଡରୁ ସେ ମୁଣ୍ଡ ଯାଇ ରହୁଛନ୍ତି। ନାଇଁ ଏପଟେ ସେମିତି କିଛି ସୁବିଧା ନାହିଁ, ଆଉ ସୁବିଧା ସେମିତି କିଛି ପାଇଛୁ ଗଭର୍ଣ୍ଣମେଣ୍ଟ ତରଫରୁ, ଏ ରାସନ କାର୍ଡ଼ ଭୋଟର କାର୍ଡ଼ ଏସବୁ କରିଛୁ, ଆଉ ତେଣୁ କରିକି ଭୂମି ଇଏ ପାଇଁ କିଛି ପାଇନାହାନ୍ତୁ ଆଉ ପ୍ରତ୍ୟେକ ଲୋକ। ଆଉ ଏ ଦେଖୁଛନ୍ତି ତ ଆଉ ଆମର ଏଇଭଳିଆ ପରିସ୍ଥିତି, ପାଣି ଅଧିକା ହେଲେ ସେଇ ବନ୍ଧ ଉପରେ ହିଁ ରହୁଛନ୍ତି, କାଦୁଅ ଫାଦୁଅ ହେଉଛି ବନ୍ଧଟା, ଆଉ ସେଇଥିରେ ପିଲା ଛୁଆ ଚଳୁଛନ୍ତି, ଆମେ ମାନେ ବି ଚଳୁଛୁ ଆଉ। ଆମକୁ ତ ସାହାଯ୍ୟ କରୁନାହାନ୍ତି, ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ଟାଇମ୍ରେ ଆମେ ଉପରକୁ ଉଠୁଛୁ, ତଳକୁ ଓହ୍ଲୁଛୁ, ଆଉ ଆମର ତ ଏମିତି ଘର ବାତ୍ୟାରେ ସେମିତି ଭାଙ୍ଗି ଯାଉଛି, ବନ୍ୟାରେ ବି ଆମର ସବୁ ଇଏରେ ଲସ୍ ହେଉଛି। ଆଉ ଆମେ ତ ଭୋଟ୍ ଦେଉଛୁ, ଆଧାର ଅଛି, ଆମେ ସବୁ ଅଛି, ହେଲେ ବୁଝିଲେ ତ କ'ଣ ହେବ ନୁକ ନା, ବୁଝୁନାହାନ୍ତି। ଆଉ ଏବେ ବନ୍ୟା ହେଇଛି, ଛୁଆପିଲା ଧରିକି ଏଡ଼େ ମେଘକୁ, ଆଉ ଇଏ ଆମେ ଏମିତି ରହିବୁ ସେଇଠି, ପୁଣି ଆଉ ଥରେ ଇଏ ହେଲେ ତଳକୁ ଓହ୍ଲେଇବୁ। ଆଉ ସରକାର ତ ଆମକୁ କଥା ବୁଝୁନାହାନ୍ତି କି କ'ଣ ଦିଅନ୍ତା, ହେଲେ ଟିକେ ଘର ଦ୍ୱାର ହେଲେ ପିଲା ଛୁଆ ଭଲରେ ରହିପାରନ୍ତେ, ଆଉ କ'ଣ କରିବା, ଏମିତି ହଇରାଣ ହେଉଛୁ ସବୁ। ପ୍ରତ୍ୟେକ ବନ୍ୟା ଆଇଲେ ଏମିତି ସମସ୍ତେ ବନ୍ଧରେ, ଆମେ ବୋଲି ନାହିଁ, ସମସ୍ତେ ହଇରାଣ ହେଉଛୁ, ଅଛନ୍ତି ସିଆଡ଼େ ବହୁତ ପରିବାର। ଆମେ ଏଠି ତ ଆମେ ତ ପୁରୁଣା ଲୋକ ନା, ପୁରୁଣା ଲୋକ ହେଇକିରି ବି ଆମେ ହଇରାଣ ହେଉଛୁ, କାହାକୁ କହିବୁ। ଆଉ ଏମିତି ମିଡ଼ିଆବାଲା ସବୁବେଳେ ଆସୁଛନ୍ତି, ଫଟୋ କରି ନେଉଛନ୍ତି, ଆଉ ଆମକୁ ସୁବିଧା ବି ଯୋଗାଇ ଦେଉନାହାନ୍ତି, କାହିଁକି ଆମକୁ ଏ ବିଷୟରେ କିଛି ଇଏ ହେଇନି, ଆମେ ଏମିତି ଅଛୁ। ଆଉ ଏମିତି ତ ଖାଲି ଯାହା ଟିକେ ରାସନ ମିଳୁଛି, ଆଉ ସେ ବାତ୍ୟାରେ ଟିକେ ଜରିଫରି ମିଳିଥିଲା, ଆଉ ଖାଦ୍ୟ ଟିକେ ମିଳିଥିଲା, ଏତିକି, ଆଉ କିଛି ନାହିଁ, ଆଉ ସମସ୍ୟା ବୋଲି କିଛି ନାହିଁ। ଆମେ ବନ୍ଧକୁ ଉଠୁଛୁ, ପୁଣି ଓହ୍ଲେଇକି ତଳେ ରହୁଛୁ, ଘର ଭାଙ୍ଗି ଯାଉଛି, ପୁଣି ତିଆରି କରୁଛୁ, ସେମିତି ହେଇକି ରହୁଛୁ ଆଉ। ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନ୍ ଷ୍ଟାର୍ ଟିଭି।